ପିଲାମାନେ ତୁମ ପାଇଁ କୋଶ୍ଚିନ୍ ଦିଆଯାଇଛି। ସେ କୋଶ୍ଚିନ୍ଟା ହେଉଛି କ'ଣ, ରାମ ତାର ଘରଠାରୁ ବଜାରକୁ ମଟରସାଇକେଲରେ ଗଲା, ହେଲା। ଘରଠାରୁ ବଜାରର ଦୂରତା ହେଉଛି କେତେ ନା 2 ଅଫ୍ 1/4 କିଲୋମିଟର। ଏବଂ ସେ କ'ଣ କଲା, ବଜାରରୁ ପରିବା କିଣି ସେ ପୁଣି ହରିଘରକୁ ଗଲା କେତେ କିଲୋମିଟର, 1 ଅଫ୍ 1/5 କିଲୋମିଟର। ତାହେଲେ ସେ ପଚାରିଛି, ତାହେଲେ ସେ ସମୁଦାୟ କେତେ ବାଟ ଅତିକ୍ରମ କଲା। ତାହେଲେ ପ୍ରଥମେ ଦେଖ, ସେ ପ୍ରଥମେ କେତେ ବାଟ ଯାଇଛି, କେଉଁଠୁ ତା ବଜାରରୁ ଘର ଦୂରତା, ସରି ବଜାରରୁ ଏ ସରି ମାନେ ରାମ ଘରଠାରୁ ବଜାର ଦୂରତା ହେଲା 2 ଅଫ୍ 1/4 କିଲୋମିଟର। ତାପରେ ବଜାରରୁ ହରିଘର ଦୂରତା 1 ଅଫ୍ 5/8 କିଲୋମିଟର। ତାହେଲେ ବାହାର କରିବା ମୋଟ ଦୂରତା କେତେ, ସେ ଅତିକ୍ରମ କରିଛି, ମୋଟ କେତେ ହେଇଯିବ, ସମୁଦାୟ ଦୂରତା ହେଲା କେତେ, 2 ଅଫ୍ 1/4। ତାମାନେ କ'ଣ, ଆମେ ଦୁଇଟା ଯୋଗ କରିଦେବା, 1 ଅଫ୍ 5/8। ତାହେଲେ ଦେଖ, ପ୍ରଥମେ ମିଶ୍ର ଭଗ୍ନାଶକୁ ଆମେ କ'ଣ କରିବା, ଦୁଇ ବାରି ବ୍ୟକ୍ତ କରିଦେବା, ଏଇଟା ଦୁଇ ବାରି ବ୍ୟକ୍ତ କଲେ କେତେ ହେଇଯିବ, 2 ଯୁକ୍ତକ 1/4। ଏଇଟା କେତେ ହେଇଯିବ, 1 ଯୁକ୍ତକ 5/8। ତାହେଲେ ଦେଖ, ପ୍ରଥମେ ଏ ଦୁଇଟା ପାଖ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଗୋଟେ 2 ଅଛି ଆଉ ଗୋଟେ 1 ଅଛି, ଯୋଗ କରିଦିଅ, 2 ଯୁକ୍ତକ କେତେ ହେଇଗଲା, 3 ଆସିଗଲା। ଆଉ ଗୋଟେ କେତେ ଅଛି, ଗୋଟେ 1/4 ଅଛି ଆଉ ଗୋଟେ 5/8 ଅଛି। ତାହେଲେ ଦେଖ, 4 ଏବଂ 8ର ଲସାଗୁ ପ୍ରଥମେ ବାହାର କର। ତୁମେ ଜାଣିଛ 4 ଓ 8 ଲସାଗୁ କେତେ ହେବ, 8 ହିଁ ଆସିବ। ତାହେଲେ ତୁମେ ଏଠି ଲେଖିବ କେତେ, ବାଇ 8 + ÷ 8। ତାହେଲେ 4ରେ କେତେ ଗୁଣିଲେ 8 ହେଉଛି, 4ରେ 2 ଗୁଣିଲେ, ତା ଲବର ମଧ୍ୟ 2 ଗୁଣିବ, 1 × 2। ତାହେଲେ 8ରେ କେତେ ଗୁଣିଲେ 8 ଆସୁଛି, 1 ଗୁଣିଲେ ଅଛି, ତାହେଲେ 5 × 1। ତାହେଲେ ଆର ମୂଲ୍ୟ କେତେ ହେଲା ଦେଖ, ଏଟା କେତେ ହେଲା, ବର୍ତ୍ତମାନ ଆମେ ଲବଡ଼ା ସମାନ ଅଛି, ସମାନ କରିଦିଅ 8, ଏଠି 2 × 1 = 2, 5 × 1 = 5। ତାହେଲେ ଆର ମୂଲ୍ୟ କେତେ ଆସିଗଲା, 3 ଯୁକ୍ତକ 5 × 2 = 7, ଯେଉଁଟାକି 7/8, ଯେଉଁଟାକି ଆର ମୂଲ୍ୟ ଆସିଗଲା 3 ଅଫ୍ 7/8 କିଲୋମିଟର। ତାହେଲେ ବୁଝିପାରିଲାମ, ସମୁଦାୟ ରାମ ତା ଘରଠୁ ହରିର ଘର ଦୂରତା ହେଲା କେତେ, 3 ଅଫ୍ 7/8 କିଲୋମିଟର।